ଆମ ଜିଲ୍ଲାରୁ ଯେଉଁମାନେ ବାହାରେ କାମ କରୁଥିଲେ ପ୍ରଫେସନାଲ୍ସ ମାନେ ନୁହନ୍ତି, ଯେଉଁମାନେ ବାହାରେ ମାଇଗ୍ରାଣ୍ଟ ୱାର୍କର୍ସ ଭାବରେ କାମ କରୁଥିଲେ, ଏ କୋଭିଡ୍ ପରିସ୍ଥିତି ପାଇଁ ସେମାନେ ଜିଲ୍ଲାକୁ ଫେରିଲେ, ତେଣୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଆମେ ଏଠି ସେମାନଙ୍କର ସବୁ ପଞ୍ଜୀକରଣ କରାଯାଉଥିଲା। ସେହି ହିସାବ ଅନୁଯାୟୀ 1074 ଜଣ ମାଇଗ୍ରାଣ୍ଟ ୱାର୍କର୍ସ ବୋଲି ଆମେ ଯାହାକୁ କହୁଛୁ, ସେମାନେ ବାହାର ରାଜ୍ୟରେ ଥିଲେ, ଆମ ଜିଲ୍ଲାକୁ ଫେରି ଆସିଲେ। ତାଙ୍କର ସମସ୍ତ ତଥ୍ୟକୁ ଆମେ ନେଇସାରିଲା ପରେ 176 ଜଣ ଯେଉଁମାନଙ୍କର ସ୍କିଲ୍ ଅଛି, ଝାରସୁଗୁଡ଼ାରେ କାମ କରୁଥିବା ବିଭିନ୍ନ କିମ୍ବା ଥିବା ଶିଳ୍ପ ପ୍ରତିଷ୍ଠାନଠୁ ଆରମ୍ଭ କରିକି ଠିକାଦାର ଏବଂ ଏଜେନ୍ସିମାନଙ୍କ ପାଖରେ ସେମାନଙ୍କୁ ନିଯୁକ୍ତି ଦେଇହେବ। ଆଉ ଯେଉଁ ଅନ୍ୟମାନେ ରହିଲେ 174ରୁ 176 ଗଲା ପରେ, ସେମାନଙ୍କର କିଏ କେଉଁଠି MGNRDSରେ କାମ କରୁଛନ୍ତି ଏବଂ ଅନ୍ୟ ଭାବରେ କିଏ କେଉଁଠି ସରକାରଙ୍କର ବିଭିନ୍ନ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି, ପୋଲଟ୍ରିଠୁ ଆରମ୍ଭ କରିକି ଡାଇରୀଠୁ ଆରମ୍ଭ କରିକି ଆମେ ସେସବୁ ନିଷ୍ପତ୍ତି ନେଇଛୁ ଏବଂ ସେ ଅନୁଯାୟୀ ମଧ୍ୟ ବିଭିନ୍ନ ବିଭାଗ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇ ଯେଉଁ 176 ଜଣ ଯେଉଁମାନଙ୍କର ଅଲଗା ଜାଗାରେ କାମ କରୁଥିଲେ, ଏଠି ତାଙ୍କୁ ସୁଯୋଗ ଦିଆଯାଇପାରିବ, ସେଥିପାଇଁ ଆମେ ସବୁ ସଂସ୍ଥାଗୁଡ଼ିକୁ ନିମନ୍ତ୍ରଣ କରିଥିଲୁ। ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ ପ୍ରାୟ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। 31 କମ୍ପାନୀ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ଅତ୍ୟନ୍ତ ଖୁସିର କଥା, ମୁଁ ସମସ୍ତ ଷ୍ଟଲ୍କୁ ଯାଇଛି ଏବଂ ସମସ୍ତେ ପ୍ରାୟ ସର୍ଟଲିଷ୍ଟ କରିଛନ୍ତି ଏବଂ କହୁଛନ୍ତି ଯେ ତାଙ୍କର ଆବଶ୍ୟକତା ଅନୁଯାୟୀ ପ୍ରାୟ 70-75 ଭାଗ ପିଲା ସେମାନେ ପାଇଛନ୍ତି। ତେଣୁ ଆମ ପାଇଁ ଏଇଟା ଖୁସିର କଥା, ଏ 154 ଜଣ ପିଲାଙ୍କ ଭିତରୁ 7-8 ଦିନ ମଧ୍ୟରେ ଅଧିକାଂଶ ପିଲା, ଅଧିକାଂଶ ଲୋକ ଏଠି ନିଯୁକ୍ତି ଏହି ଜିଲ୍ଲାରେ ପାଇପାରିବେ, ଯାହାଦ୍ୱାରା ସେମାନଙ୍କର ପରିବାର ଅର୍ଥନୀତି ମଜବୁତ ହେବ ଏବଂ ଜିଲ୍ଲାରେ କୋଭିଡ୍କୁ ମୁକାବିଲା କରିବା ଦିଗରେ ଏକ ସକ୍ଷମ ପଦକ୍ଷେପ ହୋଇପାରିବ। ଦେଖନ୍ତୁ ଆଜିର ନିଯୁକ୍ତି ମେଳା ଯେତିକି ନୁହେଁ ପ୍ରହସନ ସେତିକି। ଜିଲ୍ଲାପାଳ ନୋଟିସ୍ କରିଥିଲେ ଯେ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସିଛନ୍ତି ତାଙ୍କୁ ଆଜି ନିଯୁକ୍ତି ମେଳା ଜରିଆରେ ନିଯୁକ୍ତି ଦେବେ, କିନ୍ତୁ ସେଥିରେ ସ୍ପଷ୍ଟତା ନାହିଁ। ସରକାର ଯେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ଆହ୍ୱାନ କଲେ ଏବଂ ରେଜିଷ୍ଟ୍ରେସନ୍ ତା ପୂର୍ବରୁ କିଛି ମାଇଗ୍ରେଣ୍ଟ ଲେବର ଆସିଥିଲେ, ଗୋଟିଏ ସ୍ତରରେ ରେଜିଷ୍ଟ୍ରେସନ୍ ହେଲା ପରେ ରେଜିଷ୍ଟ୍ରେସନ୍ ଅଟୋମେଟିକାଲି ରାଜ୍ୟ ସରକାର ଦ୍ୱାରା ବନ୍ଦ ହୋଇଗଲା। ତାପରେ ଯେଉଁମାନେ ଆସିଲେ ସେମାନେ କ'ଣ କରିବେ, ରେଜିଷ୍ଟ୍ରେସନ୍ ପୂର୍ବରୁ ଏବଂ ରେଜିଷ୍ଟ୍ରେସନ୍ ପରେ ଯେଉଁମାନେ ଆସିଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା, ଏଥିରେ ସ୍ପଷ୍ଟ ନାହିଁ। ଆଜି ଏକ ଏହା ପ୍ରହସନ ହିଁ କୁହାଯିବ। ଏ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ, କରୋନା ପେଣ୍ଡାମିକ୍ ସମୟରେ ବିଭିନ୍ନ କଳକାରଖାନାରେ ଅନେକ ପଦବୀ ଖାଲି ପଡ଼ିଛି, କାରଣ ଲୋକମାନେ ଏଠୁ ଗଲେ, ଯେଉଁମାନେ ବାହାରୁ କାମ କରୁ, ସେଥିରେ ଏଇ ଜିଲ୍ଲାର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ମୁଁ ରାଜ୍ୟ ପ୍ରଶାସନକୁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ କେବେ ସୁଯୋଗ ସୃଷ୍ଟି କରିବେ ନା ନାହିଁ? ଯଦି ନାହିଁ ତାହେଲେ ତା ପାଇଁ ଦୁର୍ବାର ଆନ୍ଦୋଳନ କରାଯିବ। ଏଭଳିଆ ପ୍ରହସନକୁ ଝାରସୁଗୁଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ବରଦାସ୍ତ କରିବେ ନାହିଁ। ଏଠି ଯେଉଁ ଯୁବତୀ ଅଛନ୍ତି ତାଙ୍କୁ ନିଯୁକ୍ତି ମେଳା କରାଯାଉ ଏବଂ ଇନ୍ଷ୍ଟାଣ୍ଟ ନିଯୁକ୍ତି ଦିଆଯାଉ। ଏଭଳିଆ ପ୍ରହସନରୁ ବନ୍ଦ ରହନ୍ତୁ ସରକାର।